ଶିଶୁ ଶିକ୍ଷଣ ସଙ୍ଗୀତ ଓଡ଼ିଶାକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ବିଷୟ ପ୍ରଥମ ଶ୍ରେଣୀ ହସଖେଳ ପ୍ରଥମ ଭାଗର ରଜଦୋଳି ପାଠ। ମୋ ସ୍କୁଲରେ ଯେ ରଜଦୋଳି, ଭେଦଭାବ ସବୁ ମନରୁ ଭୁଲିଲୁ ରଜଦୋଳି ଆସ ଖେଳି, ସାଙ୍ଗରେ ରଜଦୋଳି ଆସ ଖେଳି। ପରବ ଭିତରେ ରଜ, ଘରେ ଘରେ ପିଠା ପଣା ମଉଜ ଆଜି ଲୋ ମୋ ସ୍କୁଲରେ ଦୋଳିର ସଜ, ସାଙ୍ଗରେ ମୋ ସ୍କୁଲ ଚାହିଁ ସଜବାଜ। ମୋ ପାଇଁ ମୋ ସ୍କୁଲ ସୁନ୍ଦର ବଗିଚା ଯେ କୋଠା ଘର, ସୁନ୍ଦର ପାଚେରୀ ଚାହିଁ ସବୁ ତ ସୁନ୍ଦର, ସାଙ୍ଗରେ ମୋ ପାଇଁ ମୋ ସ୍କୁଲ ସୁନ୍ଦର। ଗୁରୁଜୀ ଗୁରୁମା ଗଣ ଦିଅନ୍ତି ସୁନ୍ଦର ସକ୍ରିୟ ଶିକ୍ଷଣ ଆଣେ ମନେ ନୂଆ ପ୍ରାଣ, ସାଙ୍ଗରେ ମୋ ପାଇଁ ସ୍କୁଲ ବରଦାନ। ଗଢ଼ିବି ମୋ ସ୍କୁଲ ସୁନ୍ଦର, ରଜ ପରବେ ବ୍ରତ ଯେ ମୋହର ଲୋ ମୋ ସ୍କୁଲ ଅଭିଯାନ ସାର, ସାଙ୍ଗରେ ମୋ ପାଇଁ ମୋ ସ୍କୁଲ ସୁନ୍ଦର।